ଧୀରେ ଧୀରେ ଦେହ ଖରାପ ହେଲା, ଚାଲିଗଲେ। ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯିଏ ବି ମିଳୁଛି ତାଙ୍କ ପାଇଁ। ଅଫେରା ରାଇଜରେ ବର୍ଷିୟାନ ରାଜନେତା ଦାମୋଦର ରାଉତ। ଦାମୋଦରଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ପାର୍ଥିବ ଶରୀରକୁ ହସ୍ପିଟାଲରୁ ନିଆଯାଇଥିଲା ଭୁବନେଶ୍ୱରସ୍ଥିତ ବାସଭବନ। ସେଠାରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ମରଶରୀରକୁ ନିଆଯାଇଥିଲା ବିଧାନସଭା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର୍। ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହିତ ବହୁ ବିଧାୟକ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଧାନସଭାରୁ ମରଶରୀରକୁ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦଳର ବହୁ ନେତା ଓ କର୍ମୀ ନିଜ ପ୍ରିୟ ନେତାଙ୍କ ଅନ୍ତିମ ଦର୍ଶନ କରିଥିଲେ। ସେଠାରୁ ଜନ୍ମମାଟି ଏରସମା ନିଆଯାଇଥିଲା ଦାମୋଦର ରାଉତଙ୍କ ପାର୍ଥିବ ଶରୀର। ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବିଭିନ୍ନ ସ୍ଥାନରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଧୀରେ ଧୀରେ ଦେହ ଖରାପ ହେଲା। ଭଗବାନଙ୍କ ଇଚ୍ଛା, ଆମେ କ'ଣ କରିପାରିବା? ଚାଲିଗଲେ। ଇମ୍ପ୍ରୁଭ୍ ହେଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯେଉଁଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି। ସଂଘର୍ଷର ନା, ସେ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ। ସମାଜରେ ଟିକେ ସମ୍ମାନ ମିଳୁଛି, ଯିଏ ବି ମିଳୁଛି ତାଙ୍କ ପାଇଁ। ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ବର୍ଷିୟାନ ନେତା ଦାମୋଦର ରାଉତଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦାମୋଦର ରାଉତ। ଜନତା ଦଳରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଜନତା ଦଳର ବିଭାଜନ ପରେ ବିଜୁ ଜନତା ଦଳରୁ 4 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ଥର ଓ ପାରାଦୀପରୁ 2 ଥର ଜିତିଥିଲେ ଦାମୋଦର ରାଉତ। 1977 ମସିହାରେ ପ୍ରଥମ ଥର ପାଇଁ ଏରସମା ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇଥିଲେ। 2014 ମସିହାରେ ଶେଷ ଥର ପାରାଦୀପ ଆସନରୁ ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, କୃଷି, ସୂଚନା ଓ ଲୋକସମ୍ପର୍କ ବିଭାଗ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି ଓ ଅବକାରୀ ଭଳି 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ ଦାମୋଦର ରାଉତ। ବିଜୁ ବାବୁଙ୍କ ଏକାନ୍ତ ଅନୁଗତ ଭାବେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ତାଙ୍କର ଥିଲା ନିର୍ଣ୍ଣାୟକ ଭୂମିକା। 1999 ମହାବାତ୍ୟା ପରେ ଧ୍ୱସ୍ତ ବିଧ୍ୱସ୍ତ ଜଗତସିଂହପୁର ଜିଲ୍ଲାରେ ଭିତ୍ତିଭୂମି ସଜାଡ଼ିବାରେ ବଡ଼ ଦାୟିତ୍ୱ ନେଇଥିଲେ ଦାମୋଦର ରାଉତ। ତାଙ୍କର ପ୍ରାୟ 50 ବର୍ଷର ରାଜନୈତିକ ଅଭିଜ୍ଞତା ରହିଥିଲା। ବିଜୁବାବୁଙ୍କ ସରକାରରେ ସେ ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ ସଫଳତାର ସହିତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାର ଉପଦେଶ ସିଏ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାକୁ 95 ମସିହାରେ ମୁଁ ଆସିବା ପରେ ସଦାବେଳେ ଆମମାନଙ୍କୁ ଦିଗ୍ଦର୍ଶନ ସିଏ ଦେଇଛନ୍ତି ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ। ଜଣେ କିମ୍ବଦନ୍ତୀ ପୁରୁଷ ଥିଲେ, ଓଡ଼ିଶାର ଗୋଟେ ଗର୍ବ। ସବୁ ବିଭାଗର ମନ୍ତ୍ରୀ ସେ ଥିଲେ। ହେଲ୍ଥ ଡିପାର୍ଟମେଣ୍ଟର ମଡେଲ ଚେଞ୍ଜ କରିଥିଲେ, ସିଡି ପଞ୍ଚାୟତ ରାଜର ମଡେଲ ଚେଞ୍ଜ କରିଥିଲେ। ଖୁବ୍ ଭଦ୍ରଲୋକ ଥିଲେ, ଜଣେ ସାହିତ୍ୟିକ, ଜଣେ ଐତିହାସିକ, ଜଣେ ପ୍ରେମୀ ଲୋକ, ସ୍ନେହୀ ଲୋକ। ଦାମୋଦର ରାଉତଙ୍କର ଆଜି ମୃତ୍ୟୁରେ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ସେ ବହୁତ ଭଲ ପାଉଥିଲେ ମୋତେ, ମୁଁ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲି, ସଦାବେଳେ ମିଶୁଥିଲି। ଆମେ ସମସ୍ତେ ମ୍ରିୟମାଣ ଏବଂ ଆମେ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାରେ ଜଣେ ଅତି ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଥିଲେ, ଜ୍ଞାନ ଥିବା ଜଣେ ରାଜନୈତିକ ବ୍ୟକ୍ତି ଥିଲେ। ଦାମୋଦର ରାଉତଙ୍କୁ ହୃଦଘାତ ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ଲାଗି ପଡ଼ିଥିଲେ। ବହୁ ଉଦ୍ୟମ ସତ୍ତ୍ୱେ ଜୀବନ ବଞ୍ଚାଯାଇପାରିନଥିଲା। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, Kalinga TV.